ଅଗଷ୍ଟ ପନ୍ଦର ଜାନୁଆରୀ ଛବିଶ ଇଏ କ'ଣ ଅଗଷ୍ଟ ପନ୍ଦର ଆଉ ଜାନୁଆରୀ ଛବିଶ ଦୁଇ ଦିନ ସ୍ୱାଧୀନତା ଦିବସ ନଗେଇ ଦେଲେ ସ୍ୱାଧୀନତା ଦିବସ ଅଗଷ୍ଟ ପନ୍ଦର ଜାନୁଆରୀ ଛବିଶ ସାର୍ ଉତ୍ତର ଫାଇନାଲ୍ ନା ଆଉ କ'ଣ ବଦଳେଇବେ ଟିକେ ଜାନୁଆରୀ ଛବିଶ ଫଟକିନି ବଦଳେଇ ଦେଲେ ଜାନୁଆରୀ ଛବିଶରେ ଦେଲ ଆଣ ଆଣ ମୋତେ ଇଟା ଗୋଟେ ଆଣ ମୁଁ ମୁଣ୍ଡ ପିଏ ଆଗୁଆ କହିଦେବୁ ବନ୍ଧୁ ଆପଣ ଭାବନ୍ତୁ।